ଆସିଲି ଫ୍ରେଣ୍ଡ ମାନେ ମାନେ ବହୁତ ବହୁତ ଭିଡ଼ ଥିଲା। ଏତେ ଭିଡ଼ରେ ମୁଁ ତ ପାରେନି ବେଶୀ ଭିଡ଼ରେ ଏତେ ମାନେ ପୂଜା ବୁଲିବାକୁ। ଯେତିକି ଦୁଇ ତିନିଟା ବୁଲିକି ଆପଣମାନଙ୍କୁ ଭିଡ଼ିଓ ଦେବା ଚକରରେ ମୁଁ ହିଁ ଭିଡ଼ିଓରେ ବି ଯାଇକି କରିଛି। ଯେତିକି ଆପଣମାନେ ଦେଖିନେବେ। ମୁଁ ଏବେ ମୋର ରୁଟି ବନେଇବାର ଅଛି, ଆଉ ରୁଟି ବନେଇଦେବି, ଆଉ ଚାଟ୍ ନେଇ ଆସିଥିଲି, ଚାଟ୍ ଆମେ ଖାଇଦେବୁ। ଆଉ ରୁଟି ମିଷ୍ଟରଙ୍କ ପାଇଁ, ତାଙ୍କ ଦେହ ଠିକ୍ ନାହିଁ ତ ସି ଯାଇନଥିଲେ, ମୁଁ ମୋ ପୁଅ ସହିତ ହିଁ ଯାଇଥିଲି। ଆଉ ଚୁଟି ଗୁଡ଼ାକ କେତେ ସବୁ ଝଡ଼ିଗଲାଣି, ସେଥିପାଇଁ ଆଗରେ ପୁରା ମାନେ ଖାଲି ଖାଲି ହେଇଯାଇଛି। ତ ଆପଣମାନଙ୍କୁ ସେଇଥିପାଇଁ ମୁଁ ଏମିତି ପ୍ରାୟ କରେ, କାହିଁକିନା ମୋର ଏଇ ଜାଗାଟା ଚୁଟି ପୁରା ଝଡ଼ିଯାଇଛି। ଆଉ ଏବେ ରୁଟି ମୋର ଶୀଘ୍ର ବନେଇଦେବି, ରୁଟି ବେଶୀ ବନେଇବାର ନାହିଁ। ରୋମି ଲାଗି ବନେଇଦେବି ଦୁଇଟା, ଆଉ ତାଙ୍କ ପାଇଁ ଦୁଇଟା, ଆଉ ମୁଁ ତ ଚାଟ୍ ଖାଇଦେବି, ଆଉ ପୁଅ ବି ଚାଟ୍ ଖାଇଦେବ। ଆଉ ଆଜି ଏତିକି ରହିଲି। ମୁଁ 2-3 ଦିନ ଦେଖେଇଛି ନବରାତ୍ରି ମଧ୍ୟ ଆପଣମାନଙ୍କୁ। ତ ଚାଲନ୍ତୁ, ପୂଜା ବୁଲା ସରିଗଲା, ଏବେ ପୁଣି ଘର କାମରେ ଲାଗିବାକୁ ପଡ଼ିବ। ଘର କିଛି ଚେଞ୍ଜ କରିବାକୁ ଚାହୁଁଛି, ଇଚ୍ଛା ଅଛି।